କଣ୍ଟାବାଞ୍ଜି କୁର୍ଲିଠାରେ କୁରାଲ ବା କୁମ୍ଭକାର ସମାଜ ତରଫରୁ ଉପଖଣ୍ଡ ସ୍ତରୀୟ କୁରାଲ ପଞ୍ଚମୀ ଏକ ଆଧ୍ୟାତ୍ମିକ ପରିବେଶ ମଧ୍ୟରେ ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ କୁର୍ଲି ଗ୍ରାମବାସୀଙ୍କ ଆନୁକୂଲ୍ୟରେ ମହାସମାରୋହରେ ପାଳିତ ହୋଇଯାଇଛି। କୁରାଲ ବା କୁମ୍ଭକାର ବା କୁମ୍ଭାର ଜାତିର ଇଷ୍ଟଦେବ ହେଉଛନ୍ତି ଚକ୍ରପାଳ ରୁଦ୍ର ଏବଂ ବିଷ୍ଣୁ। ଚକ୍ରପାଳ ରୁଦ୍ରଙ୍କ ବଂଶଜ ଭାବରେ ଇଷ୍ଟଦେବଙ୍କ ପୂଜକ ସକାଶେ ମାର୍ଗଶୀର ପଞ୍ଚମୀରେ 3 ଦିନ ଧରି ଏହି ପୂଜାତ୍ସବର ଆୟୋଜନ ହୋଇଥିଲା। ଏହି ଉତ୍ସବରେ ସମସ୍ତେ ଗ୍ରାମବାସୀ ଏକାକାର ହୋଇ ବିଷ୍ଣୁ ପୂଜକ ପୂର୍ବକ ଏକାଠି ସମବାଗୀ ରୂପେ ଖାଇବା ବସିବା ଅଞ୍ଚଳର ଧାର୍ମିକ ଉତ୍ଥାନ ଉପରେ ଚର୍ଚ୍ଚା କରିବା ସହ ପୁରାଣ ପଠନ ଆଦି କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। କଣ୍ଟାବାଞ୍ଜିରୁ ବଲାଙ୍ଗୀର ସ୍ୱତନ୍ତ୍ର ପ୍ରତିନିଧି ଧନଞ୍ଜୟ ମିଶ୍ରଙ୍କ ରିପୋର୍ଟ, News 27 ଓଡ଼ିଶା। ଶ୍ୟାମ ସୁନ୍ଦର ରଣା, ଗାଁ କୁର୍ଲି, ଥାନା କଣ୍ଟାବାଞ୍ଜି, ଜିଲ୍ଲା ବଲାଙ୍ଗୀର। ଆପଣ କୁରାଲ ପଞ୍ଚମୀରେ କେନ୍ତା ଯୋଗଦାନ ଦେଇଛନ୍? ଠିକ୍ ଯୋଗଦାନ ଦେଇଛନ୍ ଆଜ୍ଞା, ସମସ୍ତ ପରିବାର। କେନ୍ତା ଲାଗୁଛି ଆପଣଙ୍କୁ? ବହୁତ ଭଲ ଲାଗୁଛି ଆଜ୍ଞା। ମୁଁ ଯେ ଧନ୍ୟବାଦ ଦେମି ଆମର ଯେନ୍ ସଭାପତି ମହେନ୍ଦ୍ର ରଣା ଆଉ ଗୁଣନିଧି ରଣା ସମ୍ପାଦକ, ସେମାନେ ଯେନ୍ ଦିନ ପ୍ରେସିଡେଣ୍ଟ ସେକ୍ରେଟେରୀ ହେଲେ ସେଦିନ ବହୁତ ଜୋର ଜମା ଦେଖନ୍ତି, ସେଥିଲାଗି ମୁଁ ତାଙ୍କ ଲାଗି ବହୁତ। ଏଇଟା କୁରାଲ ସମୁଦ୍ର ମହୋତ୍ସବ, କିନ୍ତୁ ଆଖପାଖ ପ୍ରତ୍ୟେକ ଲୋକେ ପ୍ରତ୍ୟେକ ଘର ଟିକେ ସମ୍ମିଳିତ ହେଉଛନ୍ତି ବୋଲି ଜାତି ଧର୍ମ ନିର୍ବିଶେଷରେ ସମସ୍ତେ ଏ ପୂଜାକୁ ଆନନ୍ଦର ସହ ମାନେ ଉପଭୋଗ କରୁଛନ୍ତି। ସମସ୍ତେ ଖାଦ୍ୟ ପରେ ଆତ୍ମୀୟ ହେଉଛନ୍ତି ଏ ସମୁଦ୍ରରେ କ'ଣ? ସମସ୍ତେ ସବୁ ଜାତିର ଲୋକ, ଏଠି ଆମର ବୈଷ୍ଣବ ସମାଜ, ଭଣ୍ଡା ସମାଜ ଆଉ ସବୁ ସମାଜର ଲୋକ, ଯାଦବ ସମାଜ, ସମସ୍ତେ ଆସିକି ସାମିଲ ହେଉଛନ୍ତି, ଏମିତି କିଛି ଫିଲିଂ ନାହିଁ। ଆପଣ ପୂଜା କରୁଛନ୍ତି? ଆପଣ ପୂଜା କରୁଛନ୍ତି? ହଁ, ଆପଣଙ୍କ ପରିଚୟ ଦେବେ? ଆଜ୍ଞା, ଆମର ଘର ହେଉଛି ଝରାରେ, ମୋ ନାଁ ହେଉଛି ଝରପାରେ ଘଟା, ମୋ ଥାନା ହେଉଛି ଭୂମିକେଲା। ଏଇଟା କି ପୂଜା କରୁଛନ୍ତି? ଏଇଟା ଅଷ୍ଟଚକ୍ରଙ୍କର ପୂଜା। କୁମ୍ଭକାର ଜାତିରେ ଲକ୍ଷ୍ମୀନାରାୟଣ ତାଙ୍କ ଜନ୍ମ ବିଷୟରେ ଯେତେବେଳେ ରୁଦ୍ରପାଳ ଜନ୍ମ ହେଲେ, ତ ରୁଦ୍ରପାଳ ବିଷ୍ଣୁ ଜନ୍ମ କଲେ, ତ ବ୍ରହ୍ମାଙ୍କୁ ସେ ପଞ୍ଜା, ସେ ତ ବ୍ରହ୍ମଚାରୀ ଥିଲେ, ତାକୁ ବିଷ୍ଣୁ କହିଲେ ମୁଇଁ ବିବାହ ହେମି ଯେତେବେଳେ କହିଲେ ରୁଦ୍ରପାଳ, ବିଷ୍ଣୁ ଚିନ୍ତା କଲେ, ବ୍ରହ୍ମାଙ୍କୁ କହିଲେ, ବ୍ରହ୍ମା ତାଙ୍କ କୁମ୍ଭରୁ ଗୋଟେ ତାଙ୍କର କମଣ୍ଡଳ, ତାମାନେ ଗୋଟେ ଝିଅ ଜାଗା, ତାଙ୍କର ନାମ ହେଲା ରତ୍ନେଶ୍ୱରୀ, ସେହି ରତ୍ନେଶ୍ୱରୀ କନ୍ୟାକୁ ରୁଦ୍ରପାଳକୁ ଆଉ ସେ ଚକ୍ରଟା ହାଣ୍ଡି ଗଢ଼ିବାରେ ଯେଉଁ ଚକ୍ରଟା ଦେଇଛି, ଏ ହେଉଛି ପ୍ରଥମ ଚକ୍ର ହେଲେ ନୀଳ ଚକ୍ର, ଦ୍ୱିତୀୟ ଚକ୍ର ହେଲେ ସୁଦର୍ଶନ ଚକ୍ର, ତୃତୀୟ ଚକ୍ର ହେଲେ ସୁଦର୍ଶନ ଚକ୍ର, ଚତୁର୍ଥ ଚକ୍ର ହେଲେ ସୁଷଣ ଚକ୍ର, ପଞ୍ଚମ ଚକ୍ର ହେଲେ ମହାକାଳ ଚକ୍ର, ଷଷ୍ଠ ଚକ୍ର ହେଲେ କାଳ ଚକ୍ର, ସପ୍ତମ ଚକ୍ର ହେଲେ ଧ୍ରୁବ ଚକ୍ର, ଅଷ୍ଟମ ଚକ୍ର ହେଲେ ଇତି ଚକ୍ର, ଦୁଇ ଚକ୍ର ଲାଷ୍ଟ ଚକ୍ରରେ ପୂଜା କରୁ। ଆମ ଏହିପରି ଅଷ୍ଟଚକ୍ର ପୂଜା କରୁ ଓ ତାର ସାହାଯ୍ୟରେ ମହାଲକ୍ଷ୍ମୀ ଲକ୍ଷ୍ମୀନାରାୟଣଙ୍କ ଯିଏକି ଜଗତ୍କର୍ତ୍ତା ଲାଗା ସମସ୍ତଙ୍କ, ସମସ୍ତଙ୍କ ଜାତି ବର୍ଣ୍ଣ ଭେଦ ପ୍ରତି ଯାହାର ବି ସ୍ଥଳକୂଳ ନାହିଁ ସମସ୍ତଙ୍କର ସେ ଇଏ, ତାଙ୍କରି ପୂଜା କରୁ ଆଉ ତାଙ୍କର ସାଥିରେ ପୁରାଣ ବେଦ ମଧ୍ୟରେ ଯାହା ଅଛି ଆମେ ରୁଦ୍ରପାଳ ରତ୍ନେଶ୍ୱରୀଙ୍କୁ ସାଥିରେ ବସେଇ କରି, ଗଣେଶ ଅଭ୍ର ପୂଜ୍ୟ ଗଣେଶ୍ୱରଙ୍କୁ ସାମ୍ନାରେ ବସେଇ କରି ଆମେ କ୍ଷେତ୍ରପାଳଙ୍କୁ ରଖିକରି ନାରାୟଣ। ଧନ୍ୟବାଦ।